ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ବୁଧବାର। କାହିଁକି କେଜାଣି ଆଜି ଟିକେ ମଟନ୍ ଖାଇବା ପାଇଁ ଇଚ୍ଛା ହେଲା। ବାପାଙ୍କୁ କହି ମାର୍କେଟରୁ ମଟନ୍ ଅଣା କରେଇଥିଲି। ଦେନ୍ ମୁଁ ଏପଟେ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ ସବୁକୁ କାଟିଦେଇ ଭଲ ଭାବରେ ତାକୁ ସାଇଡ଼୍ରେ ରଖିଦେଇଥିଲି। ଦେନ୍ ଏହାପରେ ମଟନ୍କୁ ଭଲ ଭାବରେ ଧୋଇ ଦେଇ ସେଥିରେ ଲୁଣ ହଳଦୀ ଗୋଳେଇ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ମଟନ୍ରେ ଯେଉଁ ଚର୍ବି ଆସିଥିଲା, ତାକୁ ଅଳ୍ପ ଟିକେ ତେଲ ଦେଇ ହାଲକା ଭାଜିଦେଲି। ଦେନ୍ ସେଥିରେ ଆଳୁକୁ ଆଡ଼୍ କରିଦେଇ, ଲୁଣ ହଳଦୀ ପକାଇ ସେଥିରେ ଭଲ ଭାବରେ ଭାଜି ନେଲି। ଆଳୁ ଆମର ଭଜା ହୋଇଗଲାଣି। ତେଣୁ ଏଥିରେ ଅଳ୍ପ ଟିକେ ତେଲ ଦେଇ, ସେ ତେଜପତ୍ର, ଗୁଜୁରାତି, ଗୋଲମରିଚ ସବୁକୁ ପକାଇ ଦେଇ ପିଆଜକୁ କିଛି ସମୟ ଭାଜିଲି। ପିଆଜ ଆମର ବ୍ରାଉନ୍ ହେଇଆସିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ମଟନକୁ ପକାଇ ଅଳ୍ପ ସମୟ ଭାଜିଲି। ଭଜା ହେଇସାରିଲା ପରେ ଅଦା ରସୁଣର ପେଷ୍ଟ, ଏହାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁକୁ ଦେଇ ଆଉ କିଛି ସମୟ ଭାଜିଲି। ଏହାପରେ ଟମାଟୋ ପକାଇ ଦେଇ ଏବଂ ମଟନ୍ ମସଲାକୁ ଦେଇ ତାକୁ ଅଳ୍ପ ସମୟ କଷିଦେଲି। କଷି ହୋଇସାରିଲା ପରେ ସେଥିରେ ଆଳୁକୁ ଆଡ଼୍ କରିଦେଲି। ପୁଣି ଅଳ୍ପ ସମୟ ତାକୁ କଷିଲି। ସେ ଭଲ ଭାବରେ କଷା ହୋଇଗଲା ପରେ ସେଥିରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କଲା ପରେ ଜାଳ ବହୁତ ଜୋରରେ ଦେଇଦେଲି। ଦେଖୁଛନ୍ତି ତ କେତେ ଜୋରରେ ଫୁଟୁଛି? ଦେନ୍ ଏହାପରେ ଗରମ ମସଲା ଆଡ଼୍ କରିଦେଇ ହେଇଗଲା ଆମର ମଟନ୍ ଝୋଳ।